केरल एवं टमाटो फ्लू आतंक दिनक दिन बढ़ी चली। टमाटो फ्लू संक्रमित संख्या जड़े कि दुई जन नुहे। केरल 82 जन शिशु टमाटो फ्लू में संक्रमित होती जहाँ चिंता बढ़िवे लगी। 5 वर्ष बयस और ताठ कम बयस शिशु को यह संक्रमित करुच्छे। टमाटो फ्लू हेबा फलरे पिलांको हाथ पापुली फली जाउची। या सहित ज्वर हेबा, हाथ गोड़ कुंडेई हेबा, देह हात बिंधिबा हेउची यार लक्षण। यह एक वायरल डिजीज बोली कुहा जाउची। केरलर विभिन्न स्थान रे एबे टमाटो फ्लू आतंक बढ़ी चलीथिबा बेले लक्षण थिबा शिशुंको टेस्ट करा जाउची। सेहिबळी अंगनवाड़ी केन्द्र उपरे कड़ा नजर मध्ये रखा जाइछि। केरलडु कर्नाटक पड़ोसी राज्य को जाउथबा शिशुंकर टेस्टिंग मध्ये करा जाउची। डाक्टरी टीम गां गां रे पहुंचे शिशुंक स्वास्थ्य अवस्था परीक्षा करुछंती किभळी शिशुंकर आउ यहा संक्रमण न करिबो सेनि प्रयास मध्ये जारी रखिछंती केरल सरकार। इन्हें अधिक आलोचना करिबा आम सहित डॉक्टर सुनील कोटा वरिष्ठ चिकित्सक जोड़ी होती। डॉक्टर कोटा आपन को आलोचना को बहुत बहुत स्वागत करुच्छी। प्रथमे तो आपन को प्रतिक्रिया नेबा को चाहिबु। केरल जो भली भाव में टमाटो फ्लू आतंक देखा मिली प्रकृति में टमाटो फ्लू आतंक कौन केमी संक्रमित हो लक्षण और निराकरण कौन एवं विशेषकर पिला क्षेत्र में यह कहीं पर देखो एक्चुअली लक्षण नहीं किसी भी सम्यक सूचना ऑलरेडी दे सारी गोटे कथा कही रखा चाहे यहाँ प्रथम थर नुहे 2018 केरल देखा दे जो प्रायतः 2500 रु अधिक पिला आक्रांत होता किंतु जितेबाला मेडिकल लिटरेचर को देखुचे यार किसी अंतरराष्ट्रीय नामकरण ना मुझे भावुच गोटे स्थानीय नामकरण मात्र जमी आप लक्षण कहे विशेषकर यह चर्म को आक्रांत कर जो थे रैश देखा मानते कुंडे कुंडे नालिया दाग पड़ा ता छा चर्म उत्तेजना अथवा जलापड़ा हवा फोटका देखा जोड़ा कि नालिया रंगर देखा दे था विशेषकर जो नालिया फोटका जेहतु होता देखिकर यह टोमाटो फ्लू रे नामकरण कर विशेषकर कहुत कहले हाथ पापुली छड़ा ता छड़ा आम पादर होता है गोड़े होता है आंठू पिचा यह सब जगार लक्षण विशेषकर जेहतु फ्लू र रही आम एप्रति सतर्क ही रहा दरकार विशेषकर ज्वर हवा तंटी दरज नाकू पा बोहवा काश कफ आदि लक्षण रही है देहा तो बिंधा छिटका हवा किसी भी क्षेत्र में देखा जाए अत्यधिक मात्र दुर्बलता अनुभव करवा गोड़ हाथ बिंधा छिटका हवा और गंठी गुड़ाक फुली जाए बहुत एटे मुख्य मानने गोटे लक्षण रोचे पिला पेट काटा झाड़ा बांति हवा जो डिहाइड्रेसन अथवा देहर जलीय अंश कमी जबार संभावना रोचे जो कि निश्चय रूपे सतर्क ही रहा दरकार व्यापार जब आप पद्धति जाना चाहते कह जो पिला जेहतु कुंडे होता है ये चर्म को कुंडेवा द्वारा यही नालिया फोटका जो फाटी जाए था से रही जो जलीय अंश बाहर को आए तहार संस्पर्श आसे मानने से ही व्यक्ति विशेष पिलार अन्य देह फोटका हो पाए अथवा अन्य लोक व्यापी पारे एवं किसी जो वर्तमान जेहतु 2018 चिन्हट होता है वर्तमान पुनर्बार 2022 चिन्हट हो किंतु सठिक भाव वर्तमान सुधा यार कारक जीवाणु अथवा भूताणु चिन्हट हो पारिना किसी महल में कहा जो अन्य दुईटा वायरल इनफेक्शन रही विशेषकर चिकुनगुनिया एवं डेंगू यही दुईटार आफ्टर इफेक्ट मानते जेनराली कौन हुए गोटे इनफेक्शन कमला रिएक्शन जो कि दिन पर यह लक्षण सामना को आसीपा किंतु आमको यार स्प्रेड रोकिया को कहुची जो पिलांकर वर्तमान यही जो लक्षण गुड़ाक रही टिके आइसोलेट ही रुहंतु मानने संगरोध ही रुहंतु से अन्य पिलांक संस्पर्श न आसंतु से व्यवहार कर पोशाक हो अथवा जो बासन कुसन रहा से भल भाव सफा कर व्यवहार जमी न करती से पाने बारंबार कह दरकार बेसि आपड़े कुंडेवा अथवा फोटका को फटे चेष्टा करते नहीं जहाद्वारा कि से ही पानी संस्पर्श आसे अन्य जगह फोटका हो कि अन्य लोक व्यापी एवं पिला अभिभावक यह कह चाहिए जदि डिहाइड्रेसन हो गए मुख्य समस्या ए पिला जो लक्षण जोड़ा रही विशेषकर ज्वर है पारासीटामल दिखाँ गोड़ हाथ बिंधा छिटका पारासीटामल दिखाँ फ्लू पर साधारण टैबलेट नहीं पारे एवं विशेषकर चर्म जो कुंडिया होची सेट्रिजिन नामक मेडिसिन ता छड़ा विशेषकर सबुठारु यार घातक जिनस होची डिहाइड्रेशन बहु मात्रा रे जलीय अंश कमिबार संभावना रही वर्तमान तो आम जानचे ग्रीष्म ऋतु से तेणु डिहाइड्रेशन आहुरी मध्य गोटे भयानक रूप धारण कर पारे तेणु यथेष्ट मात्रा रे ओआरएस पानी अथवा घरे मध्य आपण लेंबू लुण चीनी मिसे करी पानीटा पी पारंती डॉक्टर सुनील कोटा कोरोना सहित यार सिमिलारिटी रहुछी कि लक्षण आ रोग भीतर किसी भिन्नता रहुछी कि
ଦେଖନ୍ତୁ, ଆକ୍ଚୁଆଲି ସାଧାରଣତଃ ସବୁ ଭାଇରାଲ ଇନଫେକ୍ସନ୍ ର ଫ୍ଲୁ ଯୋଉଟା କରିଥାଏ ପ୍ରାୟତଃ ଲକ୍ଷଣ ସମାନ। ଆପଣ ବର୍ତ୍ତମାନ ଆମେ ଯୋଉ ଯୋଉ ଗୁଡାକ ଆଲୋଚନା କଲେ, ଜ୍ୱର ହେବା, କାଶ କଫ ହେବା, ଝାଡା ବାନ୍ତି, ଗୋଡ ହାତ ବିନ୍ଧା ଛିଟକା, ସବୁ ଯାକ କୋରୋନାର ମଧ୍ୟ ଲକ୍ଷଣ। କିନ୍ତୁ ଦେଖନ୍ତୁ ବର୍ତ୍ତମାନ ଏଇ ଯୋଉ କେରଳ, କର୍ଣ୍ଣାଟକ ଯୋଉ ଯେତେ ରାଜ୍ୟରେ ଏଇ ଟମାଟୋ ଫ୍ଲୁ ଦେଖାଯାଉଛି, ଏଇ ବର୍ତ୍ତମାନ ସମୟରେ ଆମେ ନିଶ୍ଚୟ ରୂପେ ଟମାଟୋ ଫ୍ଲୁ କୁ ହିଁ ଧ୍ୟାନ ଦେବା ଦରକାର। ଏହାର କିଛି ସ୍ପେସିଫିକ୍ ଟ୍ରିଟମେଣ୍ଟ ନାହିଁ, ଆମକୁ କିଛିଟା ବ୍ଲଡ୍ ଟେଷ୍ଟ କରିବାକୁ ପଡେ, କାରଣ ଯେହେତୁ ଏଇଟା ଆମର ଯୋଉ ଚିକୁନଗୁନିଆ ତଥା ଡେଙ୍ଗୁ ସହିତ ମଧ୍ୟ ଯୋଡ଼ାଯାଉଛି। ଆମର ବ୍ଲଡ୍ର ଯୋଉ ତିନୋଟି ପାରାମିଟର ରହିଛି, ହ୍ୱାଇଟ୍ ବ୍ଲଡ୍ ସେଲ୍ କାଉଣ୍ଟ, ରେଡ୍ ବ୍ଲଡ୍ ସେଲ୍ କାଉଣ୍ଟ ଏବଂ ପ୍ଲେଟଲେଟ୍, ଏଭଳି କିଛି ଟେଷ୍ଟ କରିବାକୁ ପଡିଥାଏ, ଯୋଉଟା ଯଦି ବହୁମାତ୍ରାରେ କମିଯାଉଛି ତାହେଲେ ସେତେବେଳେ ଆଡମିସନ୍ ଦରକାର ପଡିଥାଏ। କିନ୍ତୁ ଏଥିରେ ମାନେ ମାନେ କୋରୋନା ଭଳି ଫୁସ୍ଫୁସ୍ ସଂକ୍ରମିତ ହେବାର ମାନେ ସମ୍ଭାବନାଟି ଏତେଟା ନାହିଁ, ତେଣୁ ଭୟଭୀତ ହେବାର କିଛି କାରଣ ନାହିଁ। ପିଲାକୁ ଆମେ ସଠିକ୍ ସମୟରେ ଚିହ୍ନଟ କରିବା, ତାକୁ ସଂଗରୋଧ କରିବା, ଡକ୍ଟରଙ୍କ ପରାମର୍ଶରେ ମେଡିସିନଟା ନେବା, ଏବଂ ଯେମିତି ଏଇଟା ଅନ୍ୟ ଲୋକଙ୍କୁ ନ ବ୍ୟାପେ ସେଥିପ୍ରତି ମଧ୍ୟ ସଜାଗ ହୋଇ ରହିବା, ଏଇଟା ହେଉଛି ଆମର ମୁଖ୍ୟ କଥା। ନିହାତି ଡକ୍ଟର କୋଟା, ଆପଣ ଯୋଉ କଥା କହିଲେ ଡାଇଗ୍ନୋସିସ୍ କଥା କହିଲେ, କିଭଳି ଭାବରେ ଆମେ ଏ ରୋଗକୁ ଚିହ୍ନଟ କରିବା ବା ପରୀକ୍ଷଣ ବ୍ୟବସ୍ଥା କିଭଳି କରିବା, କେବଳ ବ୍ଲଡ୍ ଟେଷ୍ଟ ମାଧ୍ୟମରେ ଏ ରୋଗକୁ ଚିହ୍ନଟ କରାଯାଇ ପାରିବ ନା ଆଉ କିଛି ପଦ୍ଧତି ରହୁଛି? ଦେଖନ୍ତୁ, ଏଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ କହିବାକୁ ଚାହିଁବି, କାରଣ ଯେତେବେଳେ 2018 ମଧ୍ୟ ମୁଁ ଲିଟରେଚରଟା ଦେଖିଲି, ବର୍ତ୍ତମାନର ବି ଲିଟରେଚର ଦେଖୁଥିଲି, କେରଳ ଗଭର୍ଣ୍ଣମେଣ୍ଟର କିଛିଟା ଯୋଉ ପ୍ରେସ୍ ନୋଟ୍ ବି ରହିଛି, ସେଠି ଡାକ୍ତରଙ୍କର ମଧ୍ୟ ଉକ୍ତି ଦେଖୁଥିଲି। ଅନଫର୍ଚୁନେଟଲି ଦୁର୍ଭାଗ୍ୟବଶତଃ ବର୍ତ୍ତମାନ ଏହାର ଡାଇଗ୍ନୋସିସ୍ ପାଇଁ ସେମିତି କୌଣସି ବିଧାନ ନାହିଁ, କାହିଁକି ନା ଏଇଟା ଗୋଟେ ନିର୍ଦ୍ଦିଷ୍ଟ ଭାଇରସ ନା, ପୂର୍ବରୁ ଘଟିଥିବା ଚିକୁନଗୁନିଆ ଅଥବା ଯୋଉ ଡେଙ୍ଗୁ ତାହାର ଗୋଟେ ଆଫ୍ଟର ଇଫେକ୍ଟ ବର୍ତ୍ତମାନ ସୁଦ୍ଧା ସଠିକ୍ ଭାବେ ଆମେ ଏହି ଚିହ୍ନଟ କରିପାରେ ନାହିଁ। ତେଣୁ ଯୋଉ ଟେଷ୍ଟ ଯୋଉ କରାଯାଉଛି, ବିଶେଷ କରି ଆପଣଙ୍କର କରାଯାଏ ରକ୍ତ ପରୀକ୍ଷା କରାଯାଏ, ତା ଛଡ଼ା ସେ ଚର୍ମରୁ ବାହାରୁଥିବା ଯୋଉ ଜଳୀୟ ଅଂଶ, ଯୋଉ ପାଣି ଅଂଶଟା ରହିଛି, ସେଇଟାକୁ ପରୀକ୍ଷା କରାଯାଏ। ବିଶେଷ କରି ଏହାର ଆମେ ଦେଖିଥାଉ ଅନ୍ୟ କିଛି ନୂଆ ଭାଇରସ ଅଥବା ଆମର ଜଣା ଭାଇରସ ଚିହ୍ନଟ ହଉଛି ନା, ଏହାର କିଛି କମ୍ପ୍ଲିକେସନ ଅନ୍ୟ କିଛି ରହିଛି ବ୍ଲଡ୍ରେ। ଆମେ ଯେମିତି କହିଲେ ଡିହାଇଡ୍ରେସନ, ତେଣୁ ରକ୍ତରେ ଯୋଉ ଇଲେକ୍ଟ୍ରୋଲାଇଟ୍ ରହିଛି, ସୋଡିୟମ ପୋଟାସିୟମ ଟେଷ୍ଟଟା କରିବା, କମ୍ପ୍ଲିଟ୍ ବ୍ଲଡ୍ କାଉଣ୍ଟ ଟେଷ୍ଟ କରିବା। କିନ୍ତୁ ଯେହେତୁ ବର୍ତ୍ତମାନ ସୁଦ୍ଧା ଗୋଟେ କାରକ ଜୀବାଣୁ ଅଥବା ଭୂତାଣୁ ଚିହ୍ନଟ ହୋଇନାହିଁ, ତେଣୁ ତାହାର ଚିହ୍ନଟ କରିବା ପାଇଁ କିଛି ଆମର ସ୍ପେଶାଲାଇଜ ଯୋଉ ରିଜନାଲ ରିସର୍ଚ୍ଚ ସେଣ୍ଟର ରହିଛି ସେମିତି ହିଁ କରିପାରିବେ। କିନ୍ତୁ ଯୋଉ ଚିକିତ୍ସା କ୍ଷେତ୍ରରେ ଆମର ଏତିକି ରହିବା ଦରକାର ଯେ ଏହାର କିଛି ଯେମିତି ଜଟିଳ ପରିସ୍ଥିତି ସୃଷ୍ଟି ନ ହୁଏ, ଡିହାଇଡ୍ରେସନ ନ ହୁଏ, ରକ୍ତର ଅନ୍ୟ ପ୍ୟାରାମିଟର ଯେମିତି କହିଲି WBC, RBC, ପ୍ଲେଟଲେଟ୍ ଯେମିତି ନ କମେ, ଏଥିପ୍ରତି ଆମକୁ ଧ୍ୟାନ ଦେବା ଦରକାର। କିନ୍ତୁ ସରକାରଙ୍କ ତରଫରୁ ମଧ୍ୟ ପ୍ରୟାସ ରହିବା ଦରକାର, କାରଣ ଯେହେତୁ ଅଲରେଡି 2018 ଥରେ ଦେଖାଯାଇଛି, ବର୍ତ୍ତମାନ ବି ଦେଖାଦେଉଛି, ଆମକୁ ଗୋଟେ ଠୋସ୍ କାରଣ ଦେଖିବା ଦରକାର ଯେ ଏହାର କିଛି ସ୍ପେସିଫିକ୍ RNA ଅଥବା DNA ଭାଇରସ ଯୋଗୁଁ ଘଟୁଛି ନା ଏଇଟା ଗୋଟେ ଅଲଗା ଭାଇରାଲ ଇନଫେକ୍ସନର ସାଇଡ୍ ଇଫେକ୍ଟ ମାତ୍ର। ତେଣୁ ବର୍ତ୍ତମାନ ଜଣେ ରୋଗୀ କ୍ଷେତ୍ରରେ ଆମେ ମାନେ ବ୍ଲଡ୍ ପ୍ୟାରାମିଟର କିଛି ପରିବର୍ତ୍ତନ ହଉଛି ନା ଏହା କିଛି ଜଟିଳ ଅବସ୍ଥାକୁ ମାଡ଼ିଯାଉଛି, ଏତିକି ମାତ୍ର ଦେଖିବା ଆମର କର୍ତ୍ତବ୍ୟ। ଏବଂ ବାପା ମାନଙ୍କ କ୍ଷେତ୍ରରେ ଯୋଉ ସମ୍ପର୍କ ମାନେ ଯୋଉ ଏଇ ଯୋଉ ସଂକ୍ରମଣ ଚେନ୍ଟାକୁ ରୋକିବା ଏବଂ ଲକ୍ଷଣ ଯଦି ପ୍ରୋଗ୍ରେସ୍ ହଉଛି ଡାକ୍ତରଙ୍କ ପାଖକୁ ନେବା, ଏଇଟା ହଉଛି ଆମର ତତ୍କ୍ଷଣାତ୍ କର୍ତ୍ତବ୍ୟ। ଆଜ୍ଞା ଡକ୍ଟର ସୁନୀଲ କୋଟା, ଯୋଉ ତଥ୍ୟ ଆମ ପାଖରେ ରହିଛି ଯେ 5 ବର୍ଷ ଏବଂ 5 ବର୍ଷର ତଳ ପିଲାମାନଙ୍କୁ ଏ ସଂକ୍ରମଣ ହେଉଛି, ବଡ଼ ଲୋକମାନଙ୍କୁ ବା ବୟସ୍କ ଲୋକମାନଙ୍କୁ ବ୍ୟାପିବାର ଚାନ୍ସେସ୍ କେତେ ରହୁଛି? ନିଶ୍ଚୟ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପ୍ରଥମେ ବି ଆପଣ ପଚାରିଥିଲେ। ଏଇ ଯୋଉ ପିଲାମାନଙ୍କ କ୍ଷେତ୍ରରେ ବିଶେଷ କରି ମାନେ ସଂକ୍ରମଣର ବ୍ୟାପିବା ସମ୍ଭାବନାଟି କମ୍, କାରଣ ବଡ଼ ଲୋକମାନଙ୍କର ସଂସ୍ପର୍ଶରେ ଆସିବା ଜଣ ଅନ୍ୟ ଠାରୁ ସମ୍ଭାବନାଟି କମ୍ ରହୁଛି। ପିଲାମାନେ ନିଶ୍ଚୟ ରୂପେ ବହୁତ ମିଳିମିଶି କରି ରୁହନ୍ତି ଏବଂ ପିଲାମାନଙ୍କ ଠାରେ ବ୍ୟାପିବା ସମ୍ଭାବନାଟି ଅଧିକ। ଏବଂ 2018 ଯୋଉ 2500 କେସ୍ ଦେଖା କୁହନ୍ତୁ ଅଥବା ବର୍ତ୍ତମାନର ଯୋଉ 80ରୁ ଉର୍ଦ୍ଧ କେସ୍ ଯୋଉଟା କେରଳ ତଥା କର୍ଣ୍ଣାଟକରେ ଚିହ୍ନଟ ହୋଇଛି, ବର୍ତ୍ତମାନ ସୁଦ୍ଧା ପ୍ରତ୍ୟେକଟି ବ୍ୟକ୍ତି 5 ବର୍ଷରୁ ଛୋଟ ପିଲା ହିଁ, କାରଣ କୁହାଯାଉଛି ସେମାନଙ୍କ କ୍ଷେତ୍ରରେ ଏଇ ଯୋଉ ସମ୍ପର୍କରେ ସଂସ୍ପର୍ଶରେ ରହିବା ସମ୍ଭାବନାଟି ଅଧିକ ଏବଂ ସେମାନଙ୍କର ଟିକେ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ଦୁର୍ବଳ ରହିବା ସମ୍ଭାବନାଟି ଅଧିକ ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବୟସ୍କ ବ୍ୟକ୍ତିଙ୍କ ଠାରେ ଏଇଟା କେବେ ହେଲେ ବି ଚିହ୍ନଟ ହୋଇନାହିଁ। ମୁଁ ଭାବୁଛି ଏଥିରେ ଏତେ ବ୍ୟସ୍ତ ହେବାର କିଛି କାରଣ ନାହିଁ, ଆମେ ଖାଲି ଜଗିବା ଯୋଉ ଜଳୀୟ ଅଂଶ ଯେମିତି ନ କମେ ଏବଂ ଅନ୍ୟାନ୍ୟ ଲକ୍ଷଣ ଯେମିତି ଅଧିକ ମାତ୍ରାରେ ନ ମାଡ଼େ, ଏବଂ ବ୍ଲଡ୍ ପାରାମିଟର ଯୋଉ ଆମର ତିନୋଟି ପାରାମିଟର ଯୋଉ ବାରମ୍ବାର କହିଆସୁଛି ସେଗୁଡାକ ଯେମିତି ଯୋଉ ନର୍ମାଲ ସ୍ୱାଭାବିକ ସ୍ତରରେ ରହିଛି ସେଇଟା ଆମେ ଦେଖିବା ଦରକାର। ଅଧିକାଂଶ ଏ ଯୋଉ ଭାଇରାଲ ଇଲନେସ୍ ଅଥବା ଟମାଟୋ ଫ୍ଲୁ ମଧ୍ୟ ସେଲ୍ଫ ଲିମିଟିଂ, ଆପଣ କିଛି ଚିକିତ୍ସା କରନ୍ତୁ ଅଥବା ନ କରନ୍ତୁ, ସ୍ୱତଃ ପ୍ରବୃତ୍ତ ରୂପେ ସେ ମାନେ ସାମାନ୍ୟ ଅବସ୍ଥାକୁ ଫେରି ଯାଇଥାନ୍ତି। କେବଳ ଆମକୁ ଯେତେବେଳେ ଲକ୍ଷଣଟା ରହିଛି, ଲକ୍ଷଣକୁ ଚିକିତ୍ସା କରିବା ହିଁ ଆମର ମୁଖ୍ୟ ଲକ୍ଷ୍ୟ। ବିଶେଷ କରି ପାରାସିଟାମଲ ହଉ, ସେଟ୍ରିଜିନ୍ ହଉ, କଫ୍ ସିରପ୍ ହଉ, କିମ୍ବା କିଛିଟା ଝାଡ଼ାର ମେଡିସିନ, ORS, ଏଗୁଡ଼ା ଦେବା ହିଁ ଆମର ମୁଖ୍ୟ ଲକ୍ଷ୍ୟ ରହିଥାଏ। ତେଣୁ
ପିଲାମାନଙ୍କ କ୍ଷେତ୍ରରେ ଆମେ ସାବଧାନ ରହିବା ଦରକାର, ଏବଂ ଯେହେତୁ ପିଲାଙ୍କ କ୍ଷେତ୍ରରେ ଆମେ ଯୋଉ ଲକ୍ଷଣ ସବୁ ଆସୁଛି ସାଧାରଣତଃ ଜ୍ୱର ରହୁଛି ଏବଂ ସ୍କିନରେ ଯୋଉ ରାସେସ୍ ସବୁ ରହୁଛି ସ୍କିନ ପାଇଁ କ'ଣ ଟ୍ରିଟମେଣ୍ଟ କରିବାର ଆବଶ୍ୟକତା ରହୁଛି? ଦେଖନ୍ତୁ, ବିଶେଷ କରି ସ୍କିନରେ ଆମର ଆମେ ଦେଇପାରିବା ଗୋଟେ ହେଉଛି ଆଣ୍ଟି ଆଲର୍ଜିକ୍ ମେଡିସିନ, ଯୋଉଟା ଆମର କୁହାଯାଏ ଯେ ଆପଣଙ୍କର ସେଟ୍ରିଜିନ୍, ଲିଭୋସେଟ୍ରିଜିନ୍, ମଣ୍ଟେଲ୍ୟୁକାଷ୍ଟ, ଆଜିକାଲି ଏହି ମେଡିସିନ ଗୁଡାକ ବହୁତ କମନଲି ଆମେ ସମସ୍ତେ ଜାଣିଛେ, କାହିଁକି ନା ଏହି ମେଡିସିନଟି କୋଭିଡ ସମୟରେ ବି ବହୁ ମାତ୍ରାରେ ବ୍ୟବହାର କରାଯାଇଛି। ତା ଛଡ଼ା ଯଦି ଉତ୍ତେଜନା ରହୁଛି, ଇରିଟେସନ ରହୁଛି, ଜଳାପଡ଼ା ରହୁଛି, ତାହେଲେ କିଛିଟି କ୍ଷେତ୍ରରେ କାଲାଡ୍ରିଲ ଲୋସନ ଆପଣ ଜାଣିଥିବେ, ଯୋଉଟା ଗୋଟେ ସ୍କିନର ଗୋଟେ ସୁଦିନିଂ ଏଜେଣ୍ଟ ଥାଏ। କିନ୍ତୁ ଏହିସବୁ ଗୁଡାକ ସବୁ ସେଲ୍ଫ ଲିମିଟିଂ, ଅଳ୍ପ ଦିନ ରହି ଚାଲି ଯାଇଥାଏ। ଆମକୁ କେବଳ ଜଗିବାର ଅଛି ସେଇ ଡିହାଇଡ୍ରେସନ, ଯୋଉ ଝାଡ଼ା ବାନ୍ତି ହେବା, ପେଟ ଦରଜ ହେବା, ଯୋଉଟା କି ଟିକେ ବେଳେବେଳେ ଏହି କ୍ଷେତ୍ରରେ କଣ ହୁଏ ନା, ଲୋକମାନଙ୍କର ଯଦି ବ୍ଲଡ ପ୍ରେସର, ପିଲାମାନଙ୍କର ବ୍ଲଡ ପ୍ରେସର କମିଯାଏ, କିମ୍ବା ସୋଡିୟମର ମାତ୍ରା, ଆମର ଯୋଉ ଲୁଣ ଅଂଶ ଯୋଉ ରହିଛି ଦେହରେ, ଯଦି ବହୁ ମାତ୍ରାରେ କମିଯାଏ, ସେଭଳି କ୍ଷେତ୍ରରେ ପିଲାମାନଙ୍କୁ ବେଳେବେଳେ ଆଡମିସନ ମଧ୍ୟ ଆବଶ୍ୟକ ହୋଇଥାଏ। ତେଣୁ ଅଧିକାଂଶ ଏଥିରେ ବ୍ୟସ୍ତ ହେବାର କିଛି କାରଣ ନାହିଁ। କିନ୍ତୁ ଯଦି ଚିହ୍ନଟ ହେଉଛି, ଆପଣ ଏବଂ ଏଭଳି ଗୋଟେ ପ୍ରାନ୍ତରେ ରହିଛନ୍ତି ଯୋଉଠି କି ବର୍ତ୍ତମାନ ଏହି ରୋଗଟି ବହୁତ ସଂଖ୍ୟାରେ ଚିହ୍ନଟ ହେଉଛି, ତାହେଲେ ତତ୍କ୍ଷଣାତ୍ ଆପଣ ନିକଟସ୍ଥ ଡାକ୍ତରଙ୍କ ପାଖକୁ ଯାଆନ୍ତୁ ଏବଂ ଚିହ୍ନଟ ମଧ୍ୟ କରାନ୍ତୁ। ସାଧାରଣତଃ ପିଲାମାନଙ୍କର ସ୍କିନ ବହୁତ ସେନ୍ସିଟିଭ ଥାଏ, ସେଭଳି କ୍ଷେତ୍ରରେ କୌଣସି ଡ୍ରଗ୍ସ ୟୁଜ୍ ନ କରି ସାଧାରଣତଃ ଘରୋଇ ଟ୍ରିଟମେଣ୍ଟ କିଛି କରିହେବ କି? ଦେଖନ୍ତୁ, ଆକ୍ଚୁଆଲି କହିବାକୁ ଏହାର ଉତ୍ତର ମାନେ ବର୍ତ୍ତମାନ ସମୟରେ ଆମର ସଠିକ ଭାବେ ନାହିଁ, କାରଣ ନା ଏଇଟା ହେଉଛି ଖୁବ କମ ଦିନ ଧରି ଆମେ ଚିହ୍ନଟ କରିଛେ, ଏବଂ ଯୋଉ 2018 ଆସିଲେ ସେତେବେଳେ ବି ଆମର ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାରେ ନାହିଁ। ବିଶେଷ କରି ବର୍ତ୍ତମାନ ସୁଦ୍ଧା ଯେତିକି ଲିଟରେଚର ରହିଛି, ସାଇଣ୍ଟିଫିକ ଲିଟରେଚର, ସବୁ କହୁଛି ଯେ ସ୍କିନ ପାଇଁ 95% 95% କ୍ଷେତ୍ରରେ ଆପଣଙ୍କ ଏହି ଚର୍ମଜନିତ ଲକ୍ଷଣକୁ ଚିକିତ୍ସା କରିବା କିଛି ବି ଆବଶ୍ୟକ ରୁହେ ନାହିଁ। ତେଣୁ ମୋ କହିବା କଥା ହଉଛି, ଆପଣ ମାନେ ଦେଖନ୍ତୁ, ଯଦି ଅଲରେଡି ଆପଣଙ୍କର ଚର୍ମ ଯଦି ଉତ୍ତେଜିତ ରହିଛି, ଇରିଟେସନ ହଉଛି, ଆପଣ ନିଶ୍ଚୟ ଯଦି ଖରାକୁ ଗଲେ ଝାଳ ବୋହିଲା, ସେଠି ଯଦି ବାଜିଲା ନିଶ୍ଚୟ କୁଣ୍ଡେଇ ହବ। ତେଣୁ ପ୍ରୋବାବ୍ଲି ଆପଣ ଫ୍ୟାନ୍ ତଳେ ରୁହନ୍ତୁ, ପାଉଡର ଦିଅନ୍ତୁ, ଯାହାଦ୍ୱାରା କି ସେଠି ଆଉ ଝାଳ ଆଉ ଅତ୍ୟଧିକ ଉତ୍ପତ୍ତି ହବ ନାହିଁ, ଏବଂ ଝାଳ ସଂସ୍ପର୍ଶରେ ଆସି ଚର୍ମ ମଧ୍ୟ ଉତ୍ତେଜିତ ହବ ନାହିଁ। ବଟ୍ ତା ଛଡା ବର୍ତ୍ତମାନ ଆପଣ ଦେଖନ୍ତୁ, ଆମେ ଜେନେରାଲି ପିଲାମାନଙ୍କୁ ଚନ୍ଦନ ଲେପ ଲଗେଇଥାଉ, ଯୋଉଥିରେ କି ଟିକେ ପିଲାମାନଙ୍କୁ ଉପଶମ ମଧ୍ୟ ମିଳିଥାଏ, ଏଭଳି କିଛି କରିପାରନ୍ତି। କିନ୍ତୁ ଥ୍ୟାଙ୍କଫୁଲି ଅଧିକାଂଶ କ୍ଷେତ୍ରରେ କିଛି ଟ୍ରିଟମେଣ୍ଟ ଆବଶ୍ୟକ ହୁଏ ନାହିଁ, ବିନା ଚିକିତ୍ସାରେ ମଧ୍ୟ ପିଲାମାନେ ସ୍ୱାଭାବିକ ଅବସ୍ଥାକୁ ଫେରି ଯାଇଥାନ୍ତି। ନାଦି, ବର୍ତ୍ତମାନ 5 ବର୍ଷ ଏବଂ 5 ବର୍ଷରୁ ତଳଙ୍କ ପିଲାଙ୍କ କ୍ଷେତ୍ରରେ ଏଭଳି ଲକ୍ଷଣ ଦେଖିବାକୁ ମିଳୁଛି ବା ଟମାଟୋ ଫ୍ଲୁ ଆତଙ୍କ ଦେଖିବାକୁ ମିଳୁଛି। ବର୍ତ୍ତମାନ ସୁଦ୍ଧା ବୟସ୍କଙ୍କ କୌଣସି ରିପୋର୍ଟ ନାହିଁ, ବୟସ୍କ ଲୋକଙ୍କୁ ଏହା ବର୍ତ୍ତମାନ ସୁଦ୍ଧା ବ୍ୟାପି ନାହିଁ। କିନ୍ତୁ ଜାଣିବାକୁ ଚାହିଁବୁ ଡକ୍ଟର କୋଟା, ଗର୍ଭସ୍ଥ ଶିଶୁ ଏବଂ ଇନଫାଣ୍ଟ ମାନଙ୍କୁ ବ୍ୟାପିବାର କେତେ ଚାନ୍ସେସ୍ ରହୁଛି? ଦେଖନ୍ତୁ, ଆକ୍ଚୁଆଲି ଗର୍ଭସ୍ଥ ଶିଶୁଙ୍କୁ ବ୍ୟାପିବାର ଗୋଟେ ମୁଖ୍ୟ ମାନେ ଉତ୍ସ ହେଉଛି ଗର୍ଭବତୀ ମହିଳା ପ୍ରଥମେ ସଂକ୍ରମିତ ହେବା ଦରକାର। କିନ୍ତୁ ଯେମିତି ଆପଣ ବର୍ତ୍ତମାନ କହି ରଖିଲେ 2018 ଏପିସୋଡ କୁହନ୍ତୁ ଅଥବା 2022 ଏପିସୋଡ କୁହନ୍ତୁ, ବଡ଼ ଲୋକଙ୍କ କ୍ଷେତ୍ରରେ ବିଲକୁଲ ଦେଖାଦେଇ ନାହିଁ। ଏବଂ ବର୍ତ୍ତମାନ ସୁଦ୍ଧା ଆମର ଯୋଉ ଇନଫାଣ୍ଟ କୁହାଯାଏ, ଯୋଉ ଛୋଟ ପିଲାମାନେ ପ୍ରଥମ ବର୍ଷ ବୟସର ପ୍ରଥମ ବର୍ଷ ଯୋଉଟାକୁ ଆମେ ଇନଫାନ୍ସି ବୋଲି କହିଥାଉ, ସେଭଳି ପିଲାଙ୍କ କ୍ଷେତ୍ରରେ ବି ଏଇଟା ଦେଖାଯାଉ ନାହିଁ। ବିଶେଷ କରି ଆମର ଦେଖାଯାଉଛି 2.5 ବର୍ଷ ପିଲାଙ୍କ କ୍ଷେତ୍ରରେ ହିଁ ଦେଖାଦେଇଅଛି। କିନ୍ତୁ ସମ୍ଭାବନା ତ ନିଶ୍ଚୟ ରହିଛି, ଛୋଟ ପିଲାଙ୍କୁ ବି ବ୍ୟାପିବାର ସମ୍ଭାବନା ରହିଛି। କିନ୍ତୁ ଗତ 2018 କଥା କୁହନ୍ତୁ ଅଥବା 2022 କୌଣସି ବି କ୍ଷେତ୍ରରେ ଆମେ ଗୋଟେ ଘାତକ ପରିସ୍ଥିତି ବିଲକୁଲ ଦେଖିନେ। ଏହାର ମୁଖ୍ୟ ଚିନ୍ତାଟା ହେଉଛି ସଂକ୍ରାମକ ବହୁ ସଂଖ୍ୟାରେ ପିଲାଙ୍କୁ ସଂକ୍ରମିତ କରିବ, କିନ୍ତୁ ଥ୍ୟାଙ୍କଫୁଲି ଏଇଟା ଏହାର ଘାତକତା ଅଥବା ଭୟାବହତାଟା ଏତେ ମାତ୍ରାରେ ନାହିଁ। ତେଣୁ ବାରମ୍ବାର ଆମେ କହିଥାଉ ଯେ ସେଇ କଥା, ଆପଣଙ୍କର ଫୋଟକାକୁ ଆପଣ କୁଣ୍ଡାନ୍ତୁ ନାହିଁ, ଆପଣ ମାନେ ସଫା ସୁତୁରା ରୁହନ୍ତୁ, ଆପଣ ବ୍ୟବହାର କରୁଥିବା ପୋଷାକକୁ ବାରମ୍ବାର ଧୋଇଥାନ୍ତୁ, ଏବଂ ତା ଛଡା ଆପଣ ଯୋଉ ବାସନକୋସନ, ବିଶେଷ କରି ଯୋଉଠି ଯୋଉ ଘରେ ଯଦି ଗୋଟେ ପିଲାଟେ ଏଥିରେ ସଂକ୍ରମିତ ହୋଇଛି, ସେଇ ବାସନକୋସନ ଯେମିତି ଅନ୍ୟମାନେ ବ୍ୟବହାର ନ କରନ୍ତି ସେଥିପ୍ରତି ରହିବା ଦରକାର। ଏବଂ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଏତିକି ବି ତଥ୍ୟ ନାହିଁ ଯେ କେତିକି ଦିନ ଚିକିତ୍ସା କଲା ପରେ ସେ ସମ୍ପୂର୍ଣ୍ଣ ରୂପେ ରୋଗମୁକ୍ତ ହୋଇଥାଏ, ଏବଂ କେତିକି ଦିନ ଚିକିତ୍ସା କଲା ପରେ ସେ ନିଜକୁ ଅନ୍ୟମାନଙ୍କଠାରୁ ବ୍ୟାପିବାର ଯୋଉ କ୍ଷମତା ରହିଛି ସେଇଟା ମଧ୍ୟ ହରାଇଥାଏ, ସେ ସମ୍ପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ନାହିଁ। କିନ୍ତୁ ଯେପର୍ଯ୍ୟନ୍ତ ଆପଣଙ୍କ ଲକ୍ଷଣ ରହିଛି, ଚିକିତ୍ସା ଗ୍ରହଣ କରନ୍ତୁ, ଏବଂ ସେଇ ସେତିକି ଦିନ ଯାଏ ଆଟଲିଷ୍ଟ ଆପଣ ଅନ୍ୟମାନଙ୍କ ସଂସ୍ପର୍ଶରେ ନ ଆସି ଏଇ ଯୋଉ ସତର୍କତା ନିୟମାବଳୀ ବର୍ତ୍ତମାନ ଯୋଉ ଆମେ ଯୋଉ ଆଲୋଚନା କଲେ ସେଇଟାକୁ ପାଳନ କରିବା ହିଁ ବର୍ତ୍ତମାନ ସମୟର କର୍ତ୍ତବ୍ୟ। ଯୋଉ ପିଲାମାନେ ସଂକ୍ରମିତ ହେଉଛନ୍ତି ଡକ୍ଟର ସୁନୀଲ କୋଟା, ଆମେ ଜାଣିଛେ କରୋନା ସମୟରେ 14 ଦିନର ଆଇସୋଲେସନ ରଖାଯାଉଥିଲା, 14 ଦିନ ପାଇଁ ଯୋଉମାନେ ସଂକ୍ରମିତ ବ୍ୟକ୍ତି ରହୁଥିଲେ ସେମାନେ ଆଇସୋଲେସନରେ ରହୁଥିଲେ। ଏଥର ଏଇ ଯୋଉ ଟମାଟୋ ଫ୍ଲୁ ଆତଙ୍କରେ ଆଇସୋଲେସନର ସମୟସୀମା କେତେ ନିର୍ଦ୍ଧାରଣ କରାଯାଇଛି? ଏଇ ମୁଁ ବର୍ତ୍ତମାନ ସେଇ ପ୍ରଶ୍ନ ହିଁ ଆପଣଙ୍କୁ କହୁଥିଲି ଯେ ବର୍ତ୍ତମାନ ସୁଦ୍ଧା ଏହାର ଚିକିତ୍ସାର ଅବଧି କ'ଣ ଜଣା ନାହିଁ, ସଠିକ ଚିକିତ୍ସାର କିଛି ସ୍ପେସିଫିକ୍ ମେଡିସିନ ରହିଛି କି ସେଇଟା ମଧ୍ୟ ଜଣା ନାହିଁ, ଏବଂ କେତେ ଦିନ ଯାଇ ଏହି ଲୋକଟି ଥରେ ଯଦି ଯୋଉ ପିଲାଟି ବର୍ତ୍ତମାନ ସମୟରେ ଟମାଟୋ ଫ୍ଲୁରେ ସଂକ୍ରମିତ ହୋଇଛନ୍ତି, ସେ ଅନ୍ୟମାନଙ୍କୁ ସଂକ୍ରମଣ କରିବା କ୍ଷମତା
केते दिन रही प्रश्नर उत्तर वर्तमान सुधा ना तेणु वर्तमान समय कह दिन जाए आप देह लक्षण रही दिन जाए निश्चय रूपे निजी आइसोलेट कर बाय एंड लार्ज अधिकांशतः जतक भी भाईरस जनित रोग थाए प्रायतः 4-5 दिन में कमी जाए तेणु बर्तमान जदि किसी रेकमेंडेशन ना आम एति कहीपर जो 4-5 दिन जे निश्चय आप निजी संगरोध कर रखत और 4-5 दिन जाए ट्रिटमेंट ग्रहण करूँ कितु एमती भी किसी मानने मानने आप इन्स्टेन्स रही जो देखा जा दिने दुई दिन में पे भल होती कि क्षेत्र में 10 दिन व्यापी रोच कितु अधिकांशतः आम कहीपर 80-85 शतकड़ा क्षेत्र में 5 दिन मध्य पिला निश्चय रूपे सुस्थ लाभ करते से दिन जाए निश्चय रूपे निजी संगरोध करने आवश्यक रही कम्युनिटी ट्रांसमिशन हबार के संभावना रही डॉक्टर कोटा देखो मानने दुईटी रही लक्षण गोटे हूँ फ्लू जो थे कि आम जानूचे नाक रु पा बोहवा काश कफ हवा छिंक हवा एवं द्वितीय गोटे लक्षण हूँ चर्म जनित लक्षण ये फ्लूटा रही वर्तमान सुधा ये जो आम श्वासु या कणिका जो जनक अन्न मान को व्यापुच कि ना से प्रश्नर उत्तर वर्तमान सुधा ना वर्तमान जी एविडेन्स अच्छी पिला क्षेत्र में जनक अन्न जन संस्पर्श आसवा दरकार से जो इनफेक्टेड जलीय अंश जो आपर फोटकार रोच फोटका फाटला बाहर से द्वारा ही व्यापुच तेणु कम्युनिटी ट्रांसमिशन जनरली होता है रेस्पिरेटरी वायरस जोटा कि आम श्वास प्रक्रिया को आक्रांत करता है श्वास कणिका द्वारा जन अन्न मान व्यापी था किंतु वर्तमान सुधा जी आम पाखे मान तथ्य रही है जना जा केवल जनक अन्न मान व्यापी था जिते बड़े कि चर्म अथवा से जो सिक्रेसन टा कंटाक्ट आसे विशेषकर आप देखते जो केवल डायरेक्टली तो मैं स्किन टू स्किन कंटाक्ट न रहे आम कोरोनार प्रथम लड़े बारंबार आलोचना करते जो फोमाइट मानने गोटे लुगाटे व्यवहार करते पोशाक परिधान कर जो इनफेक्टेड पिला सीटा आज जन परिधान कला वर्तमान केरल टमाटो फ्लू आतंक बढ़िवे लगी समस्त चिंता रोचे जेहतु छोट पा पांच वर्ष बयस कम बयस शिशु को यह संक्रमित करुच्ची टमाटो फ्लू हे फल पिला हाथ पापुली सब फली जा ज्वर हो हाथ गोड़ कुंडे देह हाथ बिंधा बिंधि ये हूँ मुख्य लक्षण तेणु पिला भाव में सतर्कता अवलम्बन करवश्यकता रही बहुत बहुत धन्यवाद डॉक्टर सुनील कोटा सहित जोड़ी होते अधिक आलोचना करते।